ନାଇଁ ଘରୁ ବାହାରିଲୁ ତୁ ସକାଳୁ ଆଇଲୁ ଶୁଣୁ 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 ନା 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 ତୁ ଗୋଟେ ଶୁଣୁ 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 ମତେ ବୋଉ ଗୋଟେ ଜିନିଷ କହିଲା ମତେ ବୋଉ କହିଲା କି ହ୍ୟାଲୋ ବୋଉ ମତେ ଗୋଟେ ଜିନିଷ କହିଲା ସେ ଗୋଟେ ବୋଉଟା ଯାଇଥିଲା ସକାଳୁ ଗଲାଣି ତୁ ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠିକି ହଁ ନାଇଁ ସବୁ ଜିନିଷ ଦେଖିବାକୁ ପଡ଼େ ଗୋଟେ ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡ଼େ ତୁ ମାମାଙ୍କୁ ବି ପଚାରିବୁ ସେ ମାମା ବି କହିବେ ଶୁଣୁ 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 ତୁ ଭୁବନେଶ୍ୱର ବାହା କି ଯୋଉଠି ବାହା ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା ନା ନା ଘରୁ ବାହାରିବା କଥା ନୁହଁ ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି ଶାଶୁଟି ଚଳିବ ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି ମାନେ ତୁ ଶୁଣୁ ଗୋଟେ ଗୋଟେ ବଢିଆ ଜିନିଷ କହିବି ତୋର ବୁଲିବାର ଅଛି ବାହାରେ ତୁ ଟୋଟାଲ ବାହାରେ ରହିବାର ଅଛି ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି ନାଇଁ ମୁଁ ଶୁଣୁ ଶୁଣୁ ମୋ ସ୍ୱାମୀ ମୋର ନାହିଁ ସକ୍ଷମ ନାହିଁ ମୁଁ ମାଗିକି ଚଳୁଛୁ ଖୋଲା ଖୋଲି କଥା ମୁଁ ମାଗିକି ଚଳୁଛି ଶୁଣୁ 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 ମୁଁ ମାଗିକି ଚଳୁଛି କ'ଣ ପାଇଁ ମାନେ ଗୋଟେ ଜିନିଷଟା ଶୁଣୁ ତ ରହିବ ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ ନାଇଁ ଠିକ ଅଛି ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି ମାନେ ଆଉ କିଏ ବାର ଘଇତା କରିବ ବୋଧେ ବାହାର ଲୋକ କିଛି କରୁନି ତ ହଉ ତା ଶୁଣୁ ହଉ ଛାଡ଼ିଦେ ଛାଡ଼ିଦେ ଶୁଣୁ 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 ଗୋଟେ କଥା ଶୁଣୁ ଶୁଣୁ ମୁଁ କ'ଣ ପାଇଁ ବାହାରୁନି ତୋ ସହିତ ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି ହେଲା ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ ତାହେଲେ ମୁଁ ତତେ କହିଦେଉଛି କାଲିଠୁ ମୁଁ କୋଉ ଜିନିଷରେ କ'ଣ କରିବୁ କିଛି ତୁ କ'ଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ ଯଦି ତତେ ଇରିଟେଟ୍ ଲାଗିଲା ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା ମୁଁ ମୋ ବାଟରେ ପଳେଇ ନାଇଁ ଭାଇ ତୁ ଦେଖେ ଦେଖେ ତୁ ଗୋଟେ ଫ୍ରିଡମ୍ ଝିଅ ଖୋଲା ନାଇଁ ମୁଁ ତତେ ଗୋଟେ ଖୋଲିକି କହୁଛି ତୁ ଗୋଟେ ଫ୍ରିଡମ୍ ଝିଅ ଶୁଣୁ ଶୁଣୁ ମୁଁ ସବୁ ଜିନିଷ କହିଥିଲି ଶୁଣୁ ଶୁଣୁ ମା ଶୁଣୁ ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ ନାଇଁ ନାଇଁ ମତେ ଗୋଟେ ନା ନା ମତେ ଗୋଟେ ଜିନିଷ କହ ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ ସେଇ ଶୁଣୁ ପଇସା ହିଁ ସବୁରୁ ମୂଳ ମନ୍ତ୍ର ପଇସା ଯଦି ନଥିବ ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି କଥାଟା ବୁଝିପାରୁଛୁ ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁଆ ମୁଁ ରହିଥିଲେ ମତେ ଗୋଟେ ନା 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 ନର୍ମାଲି ଗୋଟେ କଥା ମତେ କହ ଯୋଉ ଯାଇଥିଲେ ଭଞ୍ଜ ହେରିକା ତାଙ୍କର ଯୋଉ ପାଟି କନି ଶୁଣ ଯୋଉ ଭଞ୍ଜ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା ଆମର କିଛି ନଥିଲା ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି ଯୋଉ ଯାଇଥିଲେ ସୁରାଟ ଯୋଉ ଆଜମେର ଫ୍ୟାସନ କଣ୍ଟ୍ରଭେସନ ଶଳା ମୋର ବା ଯାଇଛି 90,000 ଟଙ୍କା ସେଇଦିନ ତୁ କେତେ ଦେଇଛୁ କ'ଣ କରୁଛୁ ମୁଁ ସେଟା କହୁନି ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି ଶୁଣୁ ସେଗୁରା ମତେ ଇଏ କହିବୁନି ମୁଁ ତତେ ସେଗୁରା ମତେ ଶୁଣୁ ମୁଁ ତୃଷ୍ଣା ମୁଁ ତତେ କହୁଛି ଏବେ ଗେଜୁରୁ ଗେଜୁରୁ ହନି ତୁ ବାହାରି ଘରକୁ ଯା ମୁଁ ଯାଉ